ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 1893 2013 ଦୀର୍ଘ 120 ବର୍ଷ ଅନୁଷ୍ଠିତ ହୋଇଥିଲେ ମଧ୍ୟ ବର୍ତ୍ତମାନ ସେଠାରେ ଘର ନଥିବାରୁ ଚିକିତ୍ସା କାର୍ଯ୍ୟ ଠିକ୍ସେ ଅନୁଷ୍ଠିତ ହୋଇପାରୁନାହିଁ, ଯାହାଫଳରେ ରୋଗୀମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଡେଲିଭରି ପେସେଣ୍ଟ ହୁଅନ୍ତୁ କିମ୍ବା ଆକ୍ସିଡେଣ୍ଟ ପେସେଣ୍ଟ, ଡାଇରିଆ ହେଉ ବା ଜ୍ୱର ଝାଡ଼ା ବାନ୍ତି, ଯେଉଁ ପେସେଣ୍ଟମାନେ ଆସୁଛନ୍ତି ସେଠାରେ ଘର ନଥିବାରୁ ସେମାନଙ୍କୁ ଅଲଗା ମେଡ଼ିକାଲକୁ ପଠାଇ ଦିଆଯାଉଛି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ 2007-2013 6 ବର୍ଷ ପୂର୍ବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ମିଳିଥିଲେ ମଧ୍ୟ ଏଠାରେ ଏଇଟା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ହୋଇ ରହିଯାଇଛି। ପ୍ରଥମ ହେଉଛି ଜଣେ ଡକ୍ଟର ନାହାନ୍ତି, ଘର ନାହିଁ, ଦ୍ୱିତୀୟରେ ଡାକ୍ତର ନାହାନ୍ତି, ସେଇଥିପାଇଁ ସମ୍ମୁଖୀନ ହେବାକୁ ପଡ଼ୁଛି। ଘରଠାରୁ ଅଫିସ୍ ଘରେ ସ୍ୱାସ୍ଥ୍ୟ ସେବା ଚାଲିଛି, ଡେଲିଭରି ରୁମ୍ ନାହିଁ। ପେସେଣ୍ଟମାନେ କେତେ ଦୂରକୁ ଯାଉଛନ୍ତି? 30-40 ଦୂରକୁ ପଳାଉଛନ୍ତି, 50-60 କିଲୋମିଟର ଦୂରକୁ ପଳାଇ ଯାଉଛନ୍ତି, ବାଲିକୁଦା ଏବଂ ଏରସମ। ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ଏହି ନିର୍ବାଚନ ମଣ୍ଡଳୀର ଲୋକ ବର୍ତ୍ତମାନ ଜନସାଧାରଣଙ୍କୁ ଆଶ୍ଚର୍ଯ୍ୟ କରିଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ସ୍ୱାସ୍ଥ୍ୟ ସେବା ଏଭଳି ଭାବରେ ଚାଲେ। ତାହେଲେ ସ୍ୱାସ୍ଥ୍ୟମନ୍ତ୍ରୀ ବିଭାଗରେ ଥାଇ କ'ଣ କରୁଛନ୍ତି? ମୁଁ ସମୀକ୍ଷା ହେଇଛି, ଯେଉଁ ଜାଗାକୁ ନିଆ ହେଇଛି ସରକାରୀ ଜାଗା ନିଆ ହେଇଛି, ସେ ସରକାରୀ ଜାଗାରେ ଜବରଦଖଲ ମାନେ ନ ଛାଡ଼ିବାରୁ ଘର ତିଆରି ହେଇପାରୁନି ନା ଡାକ୍ତରଖାନା ତିଆରି ହେଇପାରୁନି। ଏ ସମସ୍ୟାର ସମାଧାନ ପାଇଁ ଜଗତସିଂହପୁର ଜିଲ୍ଲାରେ ଥିବା ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ବିଜୟ କୁମାର ସାହୁ CDMO 9437023651 ଏଇ ନମ୍ବରରେ କଲ୍ କରି ଚାପ ପକାନ୍ତୁ ଏବଂ କୁହନ୍ତୁ କୁଜଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ର କିପରି ଭାବରେ ଯଥାଶୀଘ୍ର ତିଆରି ହୋଇପାରିବ। ମୁଁ ଅନୁପମା, କୁଜଙ୍ଗ ବ୍ଲକ, ଜଗତସିଂହପୁର ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନୁଭୂତ କରିବି।